ଏକୋଇଶ ଦିନରେ ଆପଣ କ'ଣ କରିବେ? ନୂଆ ଟିପ୍, ଫିଲ୍ମ ଦେଖୁଛନ୍ତି ଆଉ ଟାଇମ୍ ପାସ୍ ମନୋରଞ୍ଜନ କରୁଛନ୍ତି, ତା'ଠାରୁ ଏଇ ଟିପ୍ସଟା ବେଟର୍ ହୋଇପାରେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଏକୋଇଶ ଦିନ ଭିତରେ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଖୋଲିନଥିବେ ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିକି ଆପଣ ବି ଭଲ ଇନକମ୍ କରିପାରିବେ। ଏକୋଇଶ ଦିନରେ ଯଦି ଆପଣ ଯଦି ଏକୋଇଶଟି ଭିଡ଼ିଓ ଛାଡ଼ିପାରୁଛନ୍ତି, ଯଦି ନହେଲା ଦଶ ବାରଟି ଭିଡ଼ିଓରେ ବି ଆପଣଙ୍କର ଗୋଟିଏ ଭିଡ଼ିଓ ଭାଇରାଲ୍ ହେଲା ବେଲେ ଆପଣ ବି ଟଙ୍କା ଇନକମ୍ କରିପାରିବେ। ଯଦି ଆଗରୁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ତାହେଲେ ଭଲ କରି ଭିଡ଼ିଓ ଏଡ଼ିଟିଂ କରିକି ଭଲ ଭିଡ଼ିଓ ଟ୍ୟାଗ୍ ଭିଡ଼ିଓ ଛାଣନ୍ତୁ, ଅପଲୋଡ଼୍ କରନ୍ତୁ। ଆଉ ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ତାହେଲେ ୟୁଟ୍ୟୁବ୍ କେମିତି କ୍ରିଏଟ୍ କରାଯାଏ ସେଇଟା ଆପଣମାନେ ୟୁଟ୍ୟୁବ୍ରେ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ଭିଡ଼ିଓ ଏଡ଼ିଟିଂଟା କାଇନ୍ ମାଷ୍ଟର୍ରେ ଶିଖନ୍ତୁ, କାଇନ୍ ମାଷ୍ଟର୍ରେ ୟୁଟ୍ୟୁବ୍ରେ ଯାଇକି ବି ସର୍ଚ୍ଚ କରିପାରିବେ। ଆଉ ଥମ୍ବନେଲ୍ କେମିତି ବନାଯାଏ ସେଇଟା ବି ପିକ୍ସଲାବ୍ରେ ବନାଯାଏ, ସେଇଟା ବି ଭଲ ଭାବରେ ବନାନ୍ତୁ ଆଉ ଅପଲୋଡ଼୍ କରନ୍ତୁ। ଆଉ ଏହି ଟିପ୍ସଟା ଆପଣମାନଙ୍କୁ ଏହି ଏକୋଇଶ ଦିନ ଭିତରେ ଭଲ କାମ ଦେବ। ଆମ ଟିପ୍ସଟି ହେଲା ଟିକ୍ଟକ୍। ଟିକ୍ଟକ୍ ଆଇ ଡ଼ି ଆପଣମାନେ ବନାନ୍ତୁ ଆଉ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ବି ସେଥିରେ ଅପଲୋଡ଼୍ କରନ୍ତୁ, ସେଥିରେ ବି ଆପଣମାନଙ୍କୁ ଇନକମ୍ ହୋଇପାରିବ। ଟିକ୍ଟକ୍ରେ ବି ଭଲ ଭିଡ଼ିଓ ବନେଇକି ଆପଣମାନେ ଲାଇକ୍ ପାଇପାରିବେ। ତିନି ନମ୍ବର ଟିପ୍ସ ହେଉଛି ଡିଜିଟାଲ୍ ମାର୍କେଟିଂ। ଆପଣମାନେ ଡିଜିଟାଲ୍ ମାର୍କେଟିଂ ୟୁଟ୍ୟୁବ୍ରେ ବି ସର୍ଚ୍ଚ କରିକି କୋର୍ସ କରିପାରିବେ ଆଉ ଫ୍ରିରେ ଗୁଗଲ୍ ଡିଜିଟାଲ୍ ମାର୍କେଟିଂ ବି କରିପାରିବେ। ଆଉ ଏହି କାମ ବି କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ବୋଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।